ପର୍ଯ୍ୟନ୍ତ ଦିବେଶ ମିଶ୍ର ଆରେଷ୍ଟ ହୋଇଛନ୍ତି ସେ ପର୍ଯ୍ୟନ୍ତ ଲଢେଇ ଜାରି ରହିବ ସେ ପର୍ଯ୍ୟନ୍ତ ଏହି ସମୟରେ ବିଜେଡ଼ି ଦଳ ବିଜୁ ଜନତା ଦଳ ଗୁଣ୍ଡା ଲଗାଇକି ଏବଂ ପୋଲିସକୁ ହାତ ରେସ୍ କରିକି ଯେଉଁଭଳି ଛାତ୍ରନେତା ଆକ୍ରମଣ କରାଯାଉଛି ବିରୋଧୀମାନେ କଟୁରୋଧ କରାଯାଉଛି ଗୃହଭାଗର ମୁଖ୍ୟ ନବୀନ ପଟ୍ଟନାୟକ ଦାବି କରିବାକୁ ଆସୁଥିଲୁ ତୁରନ୍ତ ଦିବ୍ୟେଶ ମିଶ୍ର ଇସ୍ତଫା ଦିଅ ଯେଉଁ ପୋଲିସ ବିଭାଗ ମାନେ ଏଥିରେ ସମ୍ପୃକ୍ତ ତାଙ୍କୁ ତୁରନ୍ତ ଇନକ୍ୱାରି କରିକି ତାକୁ ବହିଷ୍କାର କରାଯାଉ ତାକୁ ସସ୍ପେଣ୍ଡ କର ଯେଉଁ ବିଜେଡ଼ି ଗୁଣ୍ଡା ମାନେ ଛାତ୍ରନେତା ଆକ୍ରମଣ କରୁଛନ୍ତି ତୁରନ୍ତ ତାକୁ ଆରେଷ୍ଟ କରାଯାଉ ଲଗାତାର ଭାବରେ ମମିତା ତାତି ଯେଉଁଭଳି ଭାବରେ ଜୋର ଧରିଛି ଏବଂ ସବୁଠୁ ବଡ଼ କଥା ହେଉଛି କଂଗ୍ରେସ କଥା କୁହନ୍ତୁ ବିଜେପି କଥା କୁହନ୍ତୁ ସମସ୍ତେ କିଭଳି ଭାବରେ ସରକାରଙ୍କୁ ବିରୋଧ କରୁଛନ୍ତି ଏହା ସହିତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ମଧ୍ୟ ଦାବି କରୁଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସୁଦ୍ଧା ଆନ୍ଦୋଳନ ଜାରି ରହିଛି ଦୀର୍ଘ ଦିନ ବିତିଲାଣି କିନ୍ତୁ ଏପର୍ଯ୍ୟନ୍ତ ବି କୌଣସି ପ୍ରକାର ଆନ୍ଦୋଳନ ଥମିବାର ନାଁ ନେଉନି ଏବଂ ଆପଣ ଦେଖୁଛନ୍ତି ଯେ ସିଧାସଳଖ ଦୃଶ୍ୟ ଯେଉଁଠି ଛାତ୍ର ସଭାପତି ୟାସିର ନୱାଜଙ୍କ ସମେତ ତାଙ୍କର କର୍ମୀମାନେ ବର୍ତ୍ତମାନ ସମୟରେ ତଳେ ବସିଛନ୍ତି ଏବଂ ପୋଲିସ ଉପରକୁ ଅଣ୍ଡାମାଡ଼ ମଧ୍ୟ କରିଛନ୍ତି ବିଶେଷ ଭାବରେ ମମିତା ତାତି ଆଜି ପର୍ଯ୍ୟନ୍ତ ବି ରାଜଧାନୀରେ ଲାଗି ରହିଛି ସବୁଠି ଗୋଟିଏ ଦାବି ଯେ କିଭଳି ଭାବରେ ମମିତାକୁ ନ୍ୟାୟ ମିଳିବ ଏବଂ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଏବଂ ଅତି କମ୍ରେ ଯଦି ସରକାର ଇସ୍ତଫା ମନ୍ତ୍ରୀଙ୍କୁ ବହିଷ୍କାର କରୁନାହାନ୍ତି ତାହେଲେ ନୀତି ନୈତିକତା ଦୃଷ୍ଟିରୁ ମନ୍ତ୍ରୀ ନିଜେ ଇସ୍ତଫା ଦିଅନ୍ତୁ ଏବଂ ୟା ଭିତରେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସିଲାଣି ଯେ ପ୍ରତ୍ୟେକ ଦିନ ଆପଣ ଦେଖନ୍ତୁ ସିଧାସଳଖ ବର୍ତ୍ତମାନ ସମୟରେ ସମସ୍ତଙ୍କୁ ପୋଲିସ ବର୍ତ୍ତମାନ ଉଠାଇ ନେଉଛି ଗୋଟିଏ ଭ୍ୟାନ୍ ଭର୍ତ୍ତି ହେବା ପରେ ବର୍ତ୍ତମାନ ଆଉ ଗୋଟିଏ ଭ୍ୟାନ୍ ଭର୍ତ୍ତି କରିକି ପୋଲିସ ବର୍ତ୍ତମାନ ନେଉଛି ଏବଂ ଇଏ ହେଉଛି ସିଧାସଳଖ ଦୃଶ୍ୟ ଯେଉଁଠି ଶିଶୁ ଭବନ ଛକ ଆଡ଼ୁ ଆପଣ ଦେଖୁଥିବେ ପୋଲିସ ଦିଆଯିବ ନାହିଁ ଯେ ନବୀନ ଇସ୍ତଫା ନ ଦେଇଛନ୍ତି ଯେ ପର୍ଯ୍ୟନ୍ତ ଦିବ୍ୟେଶ ମିଶ୍ର ଆରେଷ୍ଟ ହୋଇଛନ୍ତି ସେ ପର୍ଯ୍ୟନ୍ତ ଲଢେଇ ଜାରି ରହିବ ସେ ପର୍ଯ୍ୟନ୍ତ।